7 ବର୍ଷରେ 6-3% ପହଞ୍ଚିଲା ବେରୋଜଗାରୀ ହାର। ଦିନକୁ ଦିନ ସୁଧୁରୁଛି ଦେଶର ଆର୍ଥିକ ଅବସ୍ଥା। ରୋଜଗାର କ୍ଷେତ୍ରରେ ଲୋକଙ୍କୁ ମିଳୁଛି ବିକଳ୍ପ ବ୍ୟବସ୍ଥା। ଯୁବପିଢ଼ି ଓ ମହିଳାଙ୍କୁ ମିଳୁଛି ନିଯୁକ୍ତି। ଏବେ ମୋଦିଙ୍କ ଲୋକଙ୍କୁ ସଶକ୍ତ କରିବାର ପଲିସି କାମରେ ଆସୁଛି। ଦେଶରେ କମୁଛି ବେକାରୀ ହାର, ଆରମ୍ଭ ହୋଇଛି ରୋଜଗାର କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଗତ 7 ବର୍ଷ ମଧ୍ୟରେ ଭାରତର ବେକାରୀ ହାର 6%ରୁ 3.2%କୁ ହ୍ରାସ ପାଇଛି। ରୋଜଗାର ସୁଯୋଗ ସୃଷ୍ଟି କରିବାରେ ଦେଶରେ ପ୍ରୟାସର ଏହା ଏକ ବଡ଼ ପ୍ରମାଣ। ପିରିୟଡିକ୍ ଲେବଲ୍ ଫୋର୍ ସର୍ଭେ ବା PLFS ତଥ୍ୟ ଅନୁସାରେ COVID-19 ମହାମାରୀ ସମୟରୁ ବେକାରୀ ହାର ହ୍ରାସ ପାଉଛି, ଯେଉଁଥିରେ ଶ୍ରମ ଶକ୍ତି ଅଂଶଗ୍ରହଣ ହାର ଏବଂ ଶ୍ରମିକ ଜନସଂଖ୍ୟା ରେସିଓ ବୃଦ୍ଧି ପାଉଛି। ବଢ଼ୁଥିବା ମହିଳା ଶ୍ରମବଳ ବା ବିଶେଷ ଭାବରେ ଗ୍ରାମୀଣ ମହିଳାମାନେ କୃଷି ତଥା ଆନୁଷଙ୍ଗିକ କାର୍ଯ୍ୟରେ ସାମିଲ ହେବା ଦ୍ୱାରା ବଢ଼ିଛି ରୋଜଗାର। ଆଉ ଏହି ସକାରାତ୍ମକ ଧାରା ଦେଶର ଏକ ଅନୁକୂଳ ନିଯୁକ୍ତି ପରିବେଶ ଏବଂ ରୋଜଗାର କ୍ଷମତା ସୃଷ୍ଟି କରିପାରିଛି। ଯେ ଆମର ଲଗାତାର ଭାବେ ବିଭିନ୍ନ ସ୍କିମ୍ ଯେଉଁ ଚାଲୁଛି ଏବଂ ଲଗାତାର ଭାବେ ଯେଉଁ ଗୋଟେ ବିଜନେସ୍ ଏନ୍ଭାୟରମେଣ୍ଟର ଏକ୍ସପାନ୍ସନ୍ ହେଉଛି, ମୁଦ୍ରା ସ୍କିମ୍ର ଯେଉଁ ଚାହିଦା ବଢ଼ିଛି ଏବଂ ମୁଦ୍ରା ସ୍କିମ୍ ଅନୁସାରେ ଯେଉଁ ବିଭିନ୍ନ ସ୍କିମ୍ରେ ଲୋକମାନେ ତା ସେଥିରୁ ଲାଭାନ୍ୱିତ ହେଉଛନ୍ତି, ଇଣ୍ଡଷ୍ଟ୍ରିର ଯେଉଁ ବିକାଶ ଘଟୁଛି, ଏଇ ସବୁ ଜିନିଷ ସୂଚାଉଛି ଯେ ଆମର ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ଯେଉଁ ଗୋଟେ ତୀବ୍ର ରୂପ ଧାରଣ କରିଥିଲା ବର୍ତ୍ତମାନ ସେଇଟା କଣ୍ଟ୍ରୋଲରେ ଅଛି। ସେଭଳି ପୂର୍ବ BJD ସରକାର କିଭଳି ନିଯୁକ୍ତି ଦେବା ନାଁରେ ଯୁବକ ଯୁବତୀଙ୍କୁ ଭୂଆଁ ବୁଲାଉଥିଲେ ତାହା ବିଧାନସଭା ତଥ୍ୟରୁ ସାମ୍ନାକୁ ଆସିଛି। ବିଧାନସଭାରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉତ୍ତର ଅନୁସାରେ ଗତ 10 ବର୍ଷରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ 8,42,067 ଜଣଙ୍କୁ ନିଯୁକ୍ତି ତାଲିମ ପ୍ରଦାନ କରାଯାଇଥିବା ବେଳେ ବିଗତ 5 ବର୍ଷରେ ନିଯୁକ୍ତି ମେଳା ଆୟୋଜନ କରି ମାତ୍ର 1,05,444 ଜଣଙ୍କୁ ନିଯୁକ୍ତିପତ୍ର ଦିଆଯାଇଛି। ବଡ଼ କଥା ହେଉଛି 226 ନିଯୁକ୍ତି ମେଳା ଆୟୋଜନ ପାଇଁ ସରକାର ଖର୍ଚ୍ଚ କରିଛନ୍ତି 3,80,00,000। ସେହିପରି ନିଯୁକ୍ତିଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଜରିଆରେ ବିଗତ 5 ବର୍ଷରେ 36,329 ଜଣ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇଥିବା ବେଳେ ମାତ୍ର 15,038 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ରାଜ୍ୟରେ ବିଗତ 5 ବର୍ଷରେ  12,13,924 ଜଣ ଯୁବକ ଯୁବତୀଙ୍କୁ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି ଆଉ ସେମାନଙ୍କ ମଧ୍ୟରୁ ମାତ୍ର 2,274 ଜଣଙ୍କୁ ନିଯୁକ୍ତି ଦେଇପାରିଛନ୍ତି ରାଜ୍ୟ ସରକାର। ସେ ନାହିଁ ନାହିଁରେ 24 ବର୍ଷ ପାରିଲେ ଏବଂ ସେଇ ଯେତିକି ନିଯୁକ୍ତିରେ ପଇସା ଖର୍ଚ୍ଚ ହେଇଥାନ୍ତା ରାଜକୋଷ ରୂପେ ହେଇଥାନ୍ତା ସେ ପଇସା ସେମାନେ ନିଜେ ଭିତରେ ଆତ୍ମସାତ କଲେ ଏବଂ ଆଉ ଅଧେ ପଠେଇଦେଲେ ତାମିଲନାଡ଼ୁକୁ। ତ ବର୍ତ୍ତମାନ 5 ମାସରେ ସେମାନେ ଛାନିଆ ହେଇଯାଉଛନ୍ତି, କ'ଣ ପାଇଁ ନିଯୁକ୍ତି ସୃଷ୍ଟି କରୁନାହାନ୍ତି? ରାଜ୍ୟ ସରକାର ନିଜ ଉଦ୍ୟମରେ ଅନେକ ନିଯୁକ୍ତି ମେଳା କରିଛନ୍ତି, ସେ ତଥ୍ୟ ଏ ରାଜ୍ୟ ସରକାରଙ୍କ ପାଖରେ ଅଛି, ସେ ନିଜେ ଦେଖି ଦିଅନ୍ତୁ। ବିଭିନ୍ନ ବିଭାଗରେ ଡାକ୍ତରଠୁ ଆରମ୍ଭ କରି ପୁଲିସ ବିଭାଗଠୁ ଆରମ୍ଭ କରି ଶିକ୍ଷକଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ହଜାର ହଜାର ଲୋକଙ୍କୁ ପ୍ରତିବର୍ଷ ନିଯୁକ୍ତି ଦିଆହେଇଛି ନିଯୁକ୍ତି ମେଳା ମାଧ୍ୟମରେ। ସରକାର ଏ ନିଯୁକ୍ତି ମେଳା କରି ଅଯଥାରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ଯାହା କରିବେ ନିଯୁକ୍ତି ପାଇଁ ଚିନ୍ତା କରନ୍ତୁ। ଗତ ଏଇ 5 ବର୍ଷ ଭିତରେ ଯଦି କଥା କୁହାଯାଏ 226 ଭାବରେ ନିଯୁକ୍ତି ମେଳା କରାଯାଇଛି, ବଡ଼ ବଡ଼ ହୁଡ଼ିଂ ପୋଷ୍ଟର କରି TV ମିଡ଼ିଆରେ ନିଜର ବିଜ୍ଞାପନ ଦେଇ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ବିକାଶ ଶୂନ, ଏମ୍ପ୍ଲୟମେଣ୍ଟ ଶୂନ, ନିଯୁକ୍ତି ଶୂନ। ଓଡ଼ିଶାରେ BJP ସରକାର ଆସିବା ପରେ କିଛି ଦିନ ତଳେ 16,000 ଶିକ୍ଷକ ନିଯୁକ୍ତି ପାଇଛନ୍ତି। ସେହିପରି ବିଭିନ୍ନ ବିଭାଗରେ ଖାଲି ଥିବା 1,32,000 ପଦବୀ ମଧ୍ୟ ପର୍ଯ୍ୟାୟକ୍ରମେ ପୂରଣ କରିବାକୁ ଯୋଜନା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକ ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।